ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାମାୟଣର 15ଟି ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ବ୍ରହ୍ମାଙ୍କ ପତ୍ନୀ କିଏ? Option A Lakshmi, option B Saraswati, option C Parvati, option D Ganga. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସରସ୍ୱତୀ। ସରସ୍ୱତୀ ବ୍ରହ୍ମାଙ୍କ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କ ବାହନ କିଏ? ଅପସନ୍ ଏ ଗରୁଡ଼, ଅପସନ୍ ବି ହଂସ, ଅପସନ୍ ସି ସିଂହ, ଅପସନ୍ ଡି ବୃଷଭ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହଂସ। ହଂସ ସରସ୍ୱତୀଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବୃଷଭ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହାତୀ। ହାତୀ ଇନ୍ଦ୍ରଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଗରୁଡ଼ କାହାର ବାହନ? Option A Shiva, option B Vishnu, option C Brahma, option D Indra. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଷ୍ଣୁ। ବିଷ୍ଣୁ ଗରୁଡ଼ଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଶନିଙ୍କ ବାହନ କିଏ? ଅପସନ୍ ଏ ଗରୁଡ଼, ଅପସନ୍ ବି ମୟୂର, ଅପସନ୍ ସି କାକ ବା କାଉ, ଅପସନ୍ ଡି ବୃଷଭ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାକ ବା କାଉ। କାକ ବା କାଉ ଶନିଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଶକୁନିଙ୍କ ପାଶା କାହାର ହାତରୁ ତିଆରି? ଅପସନ୍ ଏ ପିତାଙ୍କ, ଅପସନ୍ ଏ ଭାଇଙ୍କ, ଅପସନ୍ ସି ମିତ୍ରଙ୍କ, ଅପସନ୍ ଡି ରାଜାଙ୍କ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିତାଙ୍କ। ପିତାଙ୍କ ହାତରୁ ଶକୁନିଙ୍କ ପାଶା ତିଆରି। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଙ୍କ ସର୍ପର ନାମ କ'ଣ? ଅପସନ୍ ଏ ବାସୁକି, ଅପସନ୍ ବି ତକ୍ଷକ, ଅପସନ୍ ସି ଶେଷନାଗ, ଅପସନ୍ ଡି କର୍କଟକ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶେଷନାଗ। ଶେଷନାଗ ବିଷ୍ଣୁଙ୍କ ସର୍ପର ନାମ। ପରବର୍ତ୍ତୀ ପ୍ରଶ୍ନ, କୁବେରଙ୍କ ନଗରକୁ କ'ଣ କୁହାଯାଏ? ଅପସନ୍ ଏ ଅମରାବତୀ, ଅପସନ୍ ବି ଅଳକାପୁରୀ, ଅପସନ୍ ସି ଦ୍ୱାରକା, ଅପସନ୍ ଡି ଲଙ୍କା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଳକାପୁରୀ। ଅଳକାପୁରୀ କୁବେରଙ୍କ ନଗରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ରଥ ଚାଳକ କିଏ? ଅପସନ୍ ଏ ଭୀଷ୍ମ, ଅପସନ୍ ବି ଦୁର୍ଯ୍ୟୋଧନ, ଅପସନ୍ ସି ଅଶ୍ୱତ୍ଥାମା, ଅପସନ୍ ଡି ଶଲ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶଲ୍ୟ। ଶଲ୍ୟ କର୍ଣ୍ଣଙ୍କ ରଥ ଚାଳକ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭକର୍ଣ୍ଣଙ୍କ ପୁଅ କିଏ ଥିଲେ? ଅପସନ୍ ଏ ଅତିକାୟ, ଅପସନ୍ ବି ଇନ୍ଦ୍ରଜିତ, ଅପସନ୍ ସି ନିକୁମ୍ଭ, ଅପସନ୍ ଡି ତ୍ରିଶିରା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନିକୁମ୍ଭ। ନିକୁମ୍ଭ କୁମ୍ଭକର୍ଣ୍ଣଙ୍କ ପୁଅ। ପରବର୍ତ୍ତୀ ପ୍ରଶ୍ନ, ଯମଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଉର୍ମିଳା, ଅପସନ୍ ବି ଧୂର୍ମଣା, ଅପସନ୍ ସି ରତି, ଅପସନ୍ ଡି ତୁଳସୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଧୂର୍ମଣା। ଧୂର୍ମଣା ଯମଙ୍କ ପତ୍ନୀଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ମାତା କିଏ ଥିଲେ? ଅପସନ୍ ଏ କୌଶଲ୍ୟା, ଅପସନ୍ ବି ସୁମିତ୍ରା, ଅପସନ୍ ସି ସୁନୟନା, ଅପସନ୍ ଡି କୈକେୟୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୁନୟନା। ସୁନୟନା ସୀତାଙ୍କ ମାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ଘୋଡ଼ାର ନାମ କ'ଣ? ଅପସନ୍ ଏ କାମଧେନୁ, ଅପସନ୍ ବି ଚେତକ, ଅପସନ୍ ସି ଉଚ୍ଚୈଶ୍ରବା, ଅପସନ୍ ଡି ଗରୁଡ଼। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉଚ୍ଚୈଶ୍ରବା। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଗଳାର ସର୍ପର ନାମ କ'ଣ? ଅପସନ୍ ଏ କର୍କଟକ, ଅପସନ୍ ବି ଚକ୍ଷକ, ଅପସନ୍ ସି ଅନନ୍ତ, ଅପସନ୍ ଡି ବାସୁକି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାସୁକି। ବାସୁକି ଶିବଙ୍କ ଗଳାର ସର୍ପର ନାମ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? Option A Saraswati, option B Lakshmi, option C Sachi, option D Parvati. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସଚୀ। ସଚୀ ଇନ୍ଦ୍ରଙ୍କ ପତ୍ନୀଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।